Two, one. Hello guys, Jay Jagannath. Welcome back my channel Chinu with ମସ୍ତି। ତ ମୁଁ ଆଜି ବାହାରି ପଡ଼ିଛି କୋଦଳା ଯଜ୍ଞ ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ତ ଯଜ୍ଞ ପୁରା କୋଦଳାରେ ଷ୍ଟାର୍ଟ ହେଇଗଲାଣି। ତ ସମସ୍ତେ ଯଜ୍ଞରେ ଆମେ ପଳେଇ ଆସିଛୁ ବୁଲିବା ପାଇଁ। ତ ଯଜ୍ଞରେ ଆମକୁ କେଉଁ କେଉଁ ସାଙ୍ଗମାନେ ଦେଖାହେଲେ, ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ତ ଦେଖନ୍ତୁ, ତା ପୂର୍ବରୁ ମୁଁ ଆମର ଯଜ୍ଞର ମାନେ ଯେଉଁ ଏରିଆଟା କେମିତି ସଜା ହେଇଛି, କ'ଣ ନାହିଁ, ଡେକୋରେସନ୍ କେମିତି କରାହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ବହୁତ ସାରା ମଜା କରନ୍ତୁ, ଦେଖିକି ଯାଆନ୍ତୁ। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆମର ଫାଷ୍ଟ ଆମେ ପଶିଗଲୁ, ଆମର ନାମଯଜ୍ଞ ହେଉଥିଲା, ଯେଉଁଠିକି ନାମଯଜ୍ଞ, କୀର୍ତ୍ତନ ସବୁ ହେଉଥିଲା। ତ ସେଇଠି ଗଲା ପରେ ଆମେ ଡେକୋରେସନ୍ ଟିକେ ଦେଖି ସାରିଲା ପରେ ଆମର କିଛି ସାଙ୍ଗମାନଙ୍କ ସହିତ, ବର୍ତ୍ତମାନ ମୁଁ ଦେଖେଇବି ଆମର କିଛି ସାଙ୍ଗମାନଙ୍କୁ, ଯେଉଁଠିକି ଯଜ୍ଞରେ ହେଇଗଲା ଆମର ମିଳନ। ତ ଫାଇନାଲି ଟେଣ୍ଟେଣେ, ତ ବହୁତ ଦିନ ପରେ ରଶ୍ମି, ଜ୍ୟୋତି, ପ୍ରିୟଙ୍କା, ଇନଫାକ୍ଟ ଆମର ଦୀପ୍ତି ରାଣୀ ତ ସବୁବେଳେ ମୋ ସହିତ ଥାଉଛନ୍ତି। ଆଉ ଜଣେ ସାଙ୍ଗ ବି ଆମର ଅଞ୍ଜଳି ଅଛନ୍ତି। ତ ସମସ୍ତ ସାଙ୍ଗ ମୁଁ ଟିକେ ଟିକେ ଦେଖାଉଛି। ତ ରଶ୍ମି ବହୁତ ଖୁସି, ସମସ୍ତେ ମୋ ଗାଲରେ ଟିକେ ଟିକେ କିସ୍ ଦେଇ ଦେଉଛନ୍ତି। ତାପରେ ଜଣେ ଜଣେ, ମାନେ ଏତେ ଦିନ ପରେ ଆମେ ସବୁ ଦେଖାଉଛେ ଗହଳିରେ, ତାପରେ ତ ବହୁତ ବଢ଼ିଆ ଲାଗୁଛି। ତ ଦୀପ୍ତିକୁ ମୁଁ ଏଇଠି କହୁଛି ଟିକେ ମୋତେ କିସ୍ ଦେବା ପାଇଁ। ସେ ଯେ ମୋତେ ରାଗରେ ରହୁଛି, because already ସମସ୍ତେ କିସ୍ ଦେଇ ସାରିଲେଣି। ସେ କହିଲେ ମୁଁ ଦେବିନି। ତ ସେଥିରେ ଆମେ ଟିକେ ଟିକେ ମସ୍ତି କରିସାରିଲୁ। ତାପରେ ଆମର ଅଞ୍ଜଳି ବହୁତ ଦିନ ପରେ ଦେଖା ହେଲା, କାରଣ ସେ ମ୍ୟାରେଜ୍ କରିସାରିଲେ, ତାକୁ ଦେଖିପାରିନଥିଲୁ। ତାପରେ ଆମର ତ କ୍ୟୁଟ୍ ଅପା, ଆପଣମାନେ ଜାଣିଛନ୍ତି। ତାପରେ ଇଏ, ତାପରେ ଆମେ ବାହାରି ପଡ଼ିଲୁ ଯଜ୍ଞ ଦେଖିବା ପାଇଁ। ତ ଜ୍ୟୋତି ଆସିଛି, ଜ୍ୟୋତିଙ୍କ ହଜବେଣ୍ଡ ଆମର ଜିଜୁ ଆସିଛନ୍ତି। ତ ଏବେ ଆମେ ସେ ମନ୍ଦିର ଭିତରକୁ ପଳେଇଲୁଣୁ। ତ ଗୋଟେ ଗୋଟେ ମନ୍ଦିର ଆମେ ଫାଷ୍ଟ ଠାକୁର ଦର୍ଶନ କରିବୁ, ତାପରେ ଆମେ ଯାଇକି ଦେଖେଇବୁ ଆପଣଙ୍କୁ ଆମର ଯଜ୍ଞ ସ୍ଥାନ, ଯେଉଁଠିକି ବହୁତ ସାରା ଗହଳି ଥିବ, ବହୁତ ସାରା ଲୋକ ଥିବେ। ତା ପୂର୍ବରୁ ଦେଖନ୍ତୁ ଆମ ସାଙ୍ଗସାଥିମାନେ କେମିତି ମସ୍ତି ହେଉଛନ୍ତି। ଏମାନେ ପୁରା ଅଣଚଣ୍ଡୀ ଭଳିଆ ହେଉଛନ୍ତି। ଏକାଥରେ ମିଶିଲା ପରେ ସେମାନଙ୍କର କଥାବାର୍ତ୍ତା, ଓ ମାଇ ଗଡ୍, କ'ଣ କହିବି, ଅଲଗା ଲେଭେଲର ମସ୍ତି ଚାଲିଛି ସେମାନଙ୍କର, ଯେଉଁ ମାନେ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଆମେ ଦେଖା ହେଇଛୁ। ଲଜ୍ଜା ଶରମ ନାହିଁ, ଏଠି ଯଜ୍ଞ ଦେଖିବାକୁ ଆସିକି ଏଠି ଦାନ୍ତ କାଢୁଛ କିଲୋ? ଦେଖ ରଶ୍ମିର କି ଷ୍ଟାଇଲ। ଯଜ୍ଞ ଦେଖିବାକୁ ଆସିକି ଆମର ଏଠି ବନ୍ଧୁ ମିଳନ ହେଉଛି। ଆମେ ପ୍ରାୟ ସମସ୍ତେ ତ ଦେଖା ହେଇଲୁଣି, କାରଣ ଯଜ୍ଞ ଏମିତି ଗୋଟେ ଜାଗା ଯେଉଁଟାକି ସବୁ ସାଙ୍ଗମାନେ ଆସିଥାଉଛନ୍ତି। ତ ଆମେ ଏଠି ଦର୍ଶନ ବି କରିବା ସହିତ ଆମର କିଛି ପୁରୁଣା ବନ୍ଧୁମାନଙ୍କୁ ବି ଦେଖିପାରୁଛୁ। ତ ମୁଁ ବଜାରରେ ଯଜ୍ଞ ହେଉଛି, ତ ଯଜ୍ଞରେ ମୁଁ ପଳେଇ ଆସିଛି। ତ ଦେଖନ୍ତୁ, ଆମର କିଛିଟା ପୁରୁଣା ସାଙ୍ଗ ଯେଉଁମାନେ ବହୁତ କ୍ଲୋଜ୍, ସେମାନେ ପଳେଇ ଆସିଛନ୍ତି। ନାଇଁ, କେତେ ଦିନ ପରେ ଦେଖା ହେଲା ପରେ ତମର ମତ ବି ଗୋଟେ ଦେବ। ଫାଷ୍ଟ ଏଇ ପିଲାଟା ବହୁତ ଦିନ ପରେ ଦେଖା ହେଇଛି, କ'ଣ କହିବା ପାଇଁ ଚାହୁଁଛ? କମେଣ୍ଟ କରିଦିଅ ତାଙ୍କ। ହାଇ। ଆମର ସବୁଠୁ, ଆମର ଯିଏ ଆମ ଗ୍ରୁପ ଭିତରେ ସବୁଠୁ ବିୟୁଟି, କ'ଣ କହିବା ପାଇଁ ଚାହୁଁଛ? କେତେ ଦିନ ପରେ ଦେଖା ହେଲ? କିଛି ନାହିଁ। ନାଇଁ, ତମେ ବାହାରିଲା ପରେ କେତେ ସୁନ୍ଦର କେମିତି। ପ୍ରାୟ ସମସ୍ତେ ଆମକୁ କମେଣ୍ଟ କରୁଛନ୍ତି, ସେ ମ୍ୟାରେଜ୍ କରିବି ଏତେ ସୁନ୍ଦର, ତମ ଗ୍ଲୋ ହେବାର ରାଜ କ'ଣ? Because of you and your love. ଏ ଦେଖିଲ କି ଡାବାଟା ବାଡ଼ିଲା। ତମ ଗ୍ଲୋ ହେବାର ରାଜ କ'ଣ? କହୁଛି because of you. ସାଉଣ୍ଡରେ ଉଠିଲା। ଆଣ୍ଡ your love. ଆହୁରି ଏଇଟା ବି କହିବି। ଆକୁ ଛାଡ଼, ଏଇ ପିଲାଟା ଆମେ କାଟି, ଏଇ ପିଲାଟା ମୁଁ କାଟୁଛି। ଛାଡ଼, ଏଇଟା ଯୋଉ ଆଇଛନ୍ତି ଆମର ଗେଷ୍ଟ, ମାନେ ଏଠି ଆସିଲା ପରେ ସବୁ ସାଙ୍ଗ ଆମେ ଦେଖା, ତମକୁ କେମିତି ଲାଗିଲା କୁହ? ଖାଲି ବହୁତ ଭଲ ଲାଗୁଛି। ଶିଖେଇଥିଲି ବାଲ, ବତେଇଥିଲି ବାଲ, କହିଲି ଅପା ଦରକାର। ଅପା, ଏତେ ଦିନ ପରେ ଆମେ ସବୁ ମିଶୁଛେ, ସବୁ ସାଙ୍ଗମାନେ ପ୍ରାୟ ମିଶିଲା ପରେ ତମକୁ କ'ଣ ଲାଗୁଛି କୁହ? ବହୁତ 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 ଖୁସି ଲାଗୁଛି। ଭେରି ଗୁଡ୍। ତମକୁ ମୁଁ ଜିନ୍ସ ଶିଖେଇଥିଲି, ତମେ ସେମିତି କହିଛ। ତାପରେ ଆମେ ସମସ୍ତେ ଯାଇକି ଦୀପ ଜାଳିଦେଲୁ, ସମସ୍ତଙ୍କର ମନସ୍କାମନା କେମିତି ପୂର୍ଣ୍ଣ ହଉ, ଜଲ୍ଦି ଜଲ୍ଦି ଠାକୁରଙ୍କୁ ଆମେ ଡାକିଦେଲୁ। ତାପରେ ଦେଖା ହେଲେ ଆମର ଆଉ ଜଣେ ସଦସ୍ୟ। ଆଉ ଜଣେ ଗେଷ୍ଟ ଆମର ରହିଯାଇଛନ୍ତି। ଟେନ୍ ଟେନ୍। ଜିଜୁ, ଟିକେ ହାଇ କରିଦିଅ। ଏତେ ଦିନ ପରେ ଦେଖିଲା ପରେ ତମକୁ କ'ଣ ଫିଲ୍ ହଉଛି? ନାଇଁ, ମତେ ଏତେ ଦିନ ପରେ ଦେଖିଲା ପରେ କ'ଣ, ମାନେ କ'ଣ କହିବା ପାଇଁ ଚାହୁଁଛ? ତମ ଦେଖିଲା ପରେ, ମୁଁ ଦେଖିଲା ପରେ ମନ ମୋର ଟିକେ ଦୁଃଖ ଥିଲା। କ'ଣ ପାଇଁ? ତମ ଦେଖିଲା ପରେ, ଆଜି ଦେଖିଲା ପରେ ବହୁତ ଖୁସି ହେଲି। ଦେଖିଲା ତମ ଜିଜୁ ଆଉ ଜ୍ୟୋତିଙ୍କ ସହିତ ଟିକେ ମଜାମସ୍ତି କଲା ପରେ ଆମେ ଚାଲିଗଲୁ ଆଉ ଗୋଟେ ମନ୍ଦିରକୁ, ଯେଉଁଠି ପୁରା ସେଇଠି ବି ବହୁତ ବଢ଼ିଆ ସେ ଡେକୋରେସନ୍ ଚାଲିଛି। ସେଇଠି ବହୁତ ଭଲସେ ଚିତ୍ର ଅଙ୍କନ ହେଇଛି। ମୁଁ ସେଇ ଭିତରକୁ ଯାଇକି ଦର୍ଶନ, ମାନେ ଏତେ ଲୋକ ଥିଲେ, ଗହଳି ଥିଲା, ତ ଆମେ ଭିତରେ ପଶିଗଲୁ। ତ ଠାକୁର ଦର୍ଶନ ତ ନିହାତି ଦରକାର। ତ ଯଜ୍ଞ ହେଉଛି ମାନେ ସବୁ ଜାଗାରେ ସବୁ ମନ୍ଦିରକୁ ବହୁତ ଭଲସେ ସଜାଯାଇଛି। ତ ଆମେ ଦର୍ଶନ କରିବା ଭିତରେ ଲାଇନ୍ ଲଗେଇଲୁ। ଲାଇନ୍ ଲଗେଇ ଫାଇନାଲି ଆମେ ଜଗାକୁ ଦର୍ଶନ କରିଦେଲୁ। ତ ଜଗା ଦେଖିବାକୁ ବହୁତ ସୁନ୍ଦର। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ବି କହିବେ। ତ ତାର ଡେକୋରେସନ୍ ପରେ ଜଗାଙ୍କର କେତେ ମାନେ ଆମର ଭଗବାନ, ତାପରେ ଆମେ ଆଳତି ନେଇଗଲୁ। ଆଳତି ନେଲା ସରିଲା ପରେ ତାପରେ ମୁଁ ଟିକେ ଡେକୋରେସନ୍ ଟିକେ ଦେଖିଦେଲି। ତାପରେ ଆମର ଯେଉଁଠି ଯଜ୍ଞ ହେଉଥିଲା, ଯେଉଁଠି ବ୍ରାହ୍ମଣମାନେ ମନ୍ତ୍ର ପଢ଼ୁଥିଲେ, ତ ଦେଖିପାରୁଥିବେ ମନ୍ତ୍ରର ସାଉଣ୍ଡ କେମିତି। ତାପରେ ଆମେ ମାଆଙ୍କ ଦର୍ଶନରେ ବାହାରି ପଡ଼ିଲୁ। ମା ଲକ୍ଷ୍ମୀଙ୍କୁ କେତେ ବହୁତ ବଢ଼ିଆ ସେ ସଜବାଜ କରାହେଇଛି, ତାକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ତ ଫାଇନାଲି ଆମଙ୍କର ମା ଲକ୍ଷ୍ମୀଙ୍କର ବି ଦର୍ଶନ ହେଇଗଲା। ତାପରେ ମୁଁ ଆମେ ସେ ମନ୍ଦିର ଭିତରୁ ବାହାରି ପଡ଼ିଲୁ। ଆପଣମାନେ ଦେଖିପାରୁଥିବେ, ଭଗବାନ ବିଷ୍ଣୁଙ୍କର ବହୁତ ସାରା ଅବତାର ଅଛି। ତାକୁ କେମିତି ଚିତ୍ର ହେଇଛି, ସେଇଟା ଭଲ ଭାବରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ସେଠି ବହୁତ ବଢ଼ିଆ ସେ ଚିତ୍ର ହେଇଛି। ଠାକୁର ଦର୍ଶନ କଲା ପରେ ଆମର ଆଉ ଜଣେ ଗେଷ୍ଟ ଡାକି ଦେଇ କ'ଣ ପଳଉଛ? ଆମକୁ ଇନଭାଇଟ୍ କରିବା ଲୋକ ହଉଛନ୍ତି ଇଏ ଆଉ ଇଏ ତ ଡାକିନି, ଛାଡ଼, ଅପା ଡାକିଛି ନା। ଲକ୍ଷ୍ମୀ, ଆମକୁ କିଏ ଇନଭାଇଟ୍ କରିଥିଲା ଲୋ? ଆମେ ମାଗଣା ଖାଇବା ଲୋକ, କିଏ ନ ଡାକିଲେ ବି ଆମେ ପଳେଇବା। ଆମ ପାଖରେ ସେ ଟ୍ୟାଲେଣ୍ଟ ଅଛି ଯେ କିଏ ଡାକୁ ନ ଡାକୁ ଆମେ ଯାଚି ହେଇକି ଆସିବୁ। ଲେସଡ଼ା ଫୋପଡ଼ା ଯାହାକୁ କହନ୍ତି, ସିଏ ହଉଛୁ ଆମେ ଅଲାଜୁ। ତ ଜଣେ ଆମେ ବୁଲିବାକୁ ପଳେଇ ଆଇଛୁ। ଆମେ ବୁଲୁଛୁ, ଆମେ ବୁଲୁଛୁ, ହଜି ଯାଉଛୁ। ଏଇ ହଲୋ, ଆମେ ବୁଲୁଛୁ ବୁଲୁଛୁ, ହଜି ଯାଉଛୁ, ପୁଣି ଆଉ ଥରେ ମିଶି ଯାଉ। ଏଡ଼େ ନିର୍ଲଜ୍ଜ ଗ୍ରୁପ, ଛି ଛି ଛି। ତାପରେ ଆମେ ପଶିଗଲୁ ଯେଉଁଠି ସତସଙ୍ଗ ହେଉଥିଲା। ସେଇଠିକି ଜଗନ୍ନାଥଙ୍କର ଗୁଡ଼ାଏ ମାନେ ବହୁତ ସାରା ଅବତାର ମାନେ ସଜେଇକି ଥିଲା। ତ ସବୁ ଅବତାରକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ବହୁତ ଭଲସେ ତାଙ୍କର ସୁନ୍ଦର ସୁନ୍ଦର ବେଶ, କେତେ ପ୍ରକାର ବହୁତ ସାରା ବେଶ ଥିଲା, କେତେ ମାନେ ମୁଁ ଗଣି ବି ପାରିଲିନି। ତ ଏତେ ସାରା ଥିଲା। ଆପଣମାନେ ଆସିଲେ ଯଦି ଯଜ୍ଞରେ, କୋଦଲା ଯଜ୍ଞରେ ଯାଉଛନ୍ତି, ତ ଏଇଠିକି ନିହାତି ଭାବରେ ଯିବେ। ତ ସେଇଠି ତ ବହୁତ ବଢ଼ିଆ ହେଲା। ସେ ସତ୍ସଙ୍ଗର ବି ଶୁଣିକି ମୋତେ ବହୁତ ଭଲ ଲାଗିଲା। भगवान की, सुभद्रा मैया की, महालक्ष्मी माता की, इष्ट देवी माता की, दक्षिणा काली माता की। ସବୁ ଠାକୁରଙ୍କୁ ଦର୍ଶନ କଲା ପରେ ଆମେ ସବୁଠି ମୁଣ୍ଡିଆ ମାରିକି ଆମେ ପୁରା ଫାଇନାଲ୍ ଲୁକ୍ ପର୍ଯ୍ୟନ୍ତ ପହଞ୍ଚିଗଲୁ। ଠାକୁର ଶ୍ରୀ ପ୍ରଭୁ ମାନେ ମହାପ୍ରଭୁ ଜଗନ୍ନାଥଙ୍କର ଏତେ ସାରା ଅବତାର ଆମେ ଦେଖିକି ଆମକୁ ବହୁତ ଖୁସି ଲାଗିଥିଲା, କାରଣ ଗୋଟିଏ ଜାଗାରେ ପ୍ରଭୁଙ୍କର ଏତେ ଅବତାର, ବାପରେ ବାପ, ବହୁତ ବଢ଼ିଆ ଲାଗିଲା। ସେଠି ଥାଇକି ମୁଁ ଆପଣଙ୍କୁ ଗୋଟେ ନଜାରା ବି ଦେଖାଇ ଦେଉଛି। ମାନେ ବହୁତ ମାନେ ଚାରି ଟୋଟାଲ୍ ସବୁ ଠାକୁରଙ୍କର ମୁଁ ଗୋଟେ ଗୋଟେ କରି ମାନେ ରେକର୍ଡ଼ କରିଥିଲି। ଆପଣମାନେ ବି ଦେଖିପାରୁଥିବେ ଏତେ ବଡ଼। ତାପରେ ଆମକୁ ବହୁତ ଜୋରରେ ଭୋକ ଲାଗିଯାଇଥିଲା। ତ ଆମେ ଖୋଜୁଥିଲୁ କେଉଁଠି ଚାଟ୍ ଚାଉମିନ୍ ଖାଇବୁ ବୋଲି। ତ ତାପରେ ଫାଇନାଲି ଆମେ ଗୋଟେ ଦୋକାନରେ ଯାଇ ପହଞ୍ଚିଲୁ। ସେଇଠି ବହୁତ ଟେଷ୍ଟି ଟେଷ୍ଟି ଖାଦ୍ୟ ଦିଆଯାଏ। ତ ମୁଁ ତ ଧରିକି ଗୋଟେ ବସି ପଡ଼ିଲି ଫାଷ୍ଟ ଚାଟ୍ ଖାଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ମୋ ଚାଟ୍ ଖାଇବା ଭିତରେ ଆମ ଦୀପ୍ତି ଚାକରାନୀ ଭଳିଆ ସମସ୍ତଙ୍କୁ ପ୍ଲେଟ୍ରେ ଆଣିକି ସର୍ଭ କରୁଛି। ତ ତାକୁ ଆମେ ଚାକରାନୀ ବୋଲି ସେଠି ଚଳେଇବାରୁ ସେ ଲିପିକୁ ଗୋଟେ ଧଡ଼ ଧଡ଼ କରି ଗୋଟେ ବାଡ଼େଇ ପକେଇଛି। ଦେନ୍ ଚାଲିଛି ଆମର ଖାଇବା ପ୍ରୋସେସ୍। ତ ଦୀପ୍ତି ଆମର ଜଣ ଜଣକୁ ଗୋଟେ ଗୋଟେ ପ୍ଲେଟ୍ ଦେବାରେ ଚାଲିଛି। ତ ମୁଁ ସେତିକି ଭିତରେ ଆମର ଚାଟ୍ ଭାଇନା ଯିଏ ଆମର ଚାଟ୍ ବନଉଛନ୍ତି, ତାକୁ ଟିକେ ଜୁମ୍ କରିଦେଇଛି। ଏଇ ଦୁଇ ଜଣଙ୍କୁ ଦେଖନ୍ତୁ, ଆମର ରଶ୍ମି ଆଉ ପ୍ରିୟଙ୍କା ଏକାଥରେ ଖାଇବା ଚାଲିଛନ୍ତି। ମୁଁ ତ ଚାଟ୍ ଚାଉମିନ୍ ଦୁଇଟା ପ୍ଲେଟ୍ ଧରିକି ବସିଛି, କାରଣ ମୁଁ ଜାଣିଛି ମୁଁ ଅଳ୍ପ ଖାଇଲା ପରେ ମୋ ପାଖରେ ଯେଉଁ ଦୀପ୍ତି ଅଛି, ଦୀପ୍ତି ଖାଇବ, କାରଣ ତାକୁ ସବୁ ନିଅଣ୍ଟ। ତ ତାପରେ ଆମର ଯେଉଁ ଜିଜୁ ଅଛନ୍ତି, ଯିଏକି ଜ୍ୟୋତିଙ୍କ ହଜବେଣ୍ଡ, ତ ସିଏ ଆମକୁ ବହୁତ ଭଲସେ କେୟାର କରୁଛନ୍ତି, ଟିକେ ପିଲାମାନେ ଖାଇଦିଅନ୍ତୁ କେମିତି। ସେତିକି ଭିତରେ ମୁଁ ଖାଇବାରେ ବ୍ୟସ୍ତ ଆଉ ଆମର ଲିପୁ ଯିଏକି ଜୁମ୍ କରିବାରେ ବ୍ୟସ୍ତ। ତ ଫାଇନାଲି ଆମର ଖାଇବା ସରିଲା। କିନ୍ତୁ ସେଠି ବହୁତ ଗୁଡ଼ିଏ ଆଇଟମ୍ ଥିଲା, ଯେମିତି ଆମର ଚାଉମିନ୍, ଚାଟ୍, ମଞ୍ଚୁରିଆନ୍, ଦେନ୍ ଆମର ପାପୁଡ଼ି ଚାଟ୍, ଗୁପଚୁପ୍, ସବୁ ସେଠି ବହୁତ ଭଲସେ ଖାଇବା ଭଲ ଥିଲା। ନର୍ମାଲ୍ ଯଜ୍ଞରେ ନର୍ମାଲ୍ ହିଁ ଖାଦ୍ୟ ମିଳେ। ତ ଆମେ ଖାଇକି ଖାଇବା ସରିଲା ପରେ ଆମେ ତାପରେ ମାନେ ଖାଇବା ସରିଲା ପରେ ଟିକେ କୋଲା ନ ପିଇଲେ ଭଲ ଲାଗେନି। ତ ମୁଁ ଯାଇକି ସେଠି ପିଇ ଯାଇଥିଲି ଆମର ଜଲଜିରା କୋଲା। ତ ଏମାନେ ପିଇନଥିଲେ। ତ ସେଇଠୁ ଆମର ପିଇବା ସରିଲା ପରେ ତ ଆମେ ବାହାରି ପଡ଼ିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆପଣମାନେ ଦେଖୁଥିବେ, ମୁଁ ଏଠି ଦୁଇଟା ଆଇସ୍କ୍ରିମ୍ ଧରିଛି। ଦୁଇଟା ଆଇସ୍କ୍ରିମ୍ ଧରିବାର ସେଠି ଗୋଟେ କାରଣ ଅଛି, କାରଣ ଏଠି ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରିକି ଖାଇବାରେ ଏନ୍ଜୟ କଲା ଭିତରେ ମୁଁ ଦୁଇଟା ଆଇସ୍କ୍ରିମ୍ ଏଥିପାଇଁ ଧରିଛି, କାରଣ ସେଇଠି ଆମର ବାଇ ୱାନ୍ ଗେଟ୍ ୱାନ୍ ମିଳୁଛି। ତ ଏଠି ଏନ୍ଜୟ ମାନେ ବାଇ ୱାନ୍ ଗେଟ୍ ୱାନ୍ ଦେଖିକି ମୁଁ ଦୁଇଟା ଆଇସ୍କ୍ରିମ୍ ଧରିଦେଲି। ତାମାନେ କ'ଣ, ମୁଁ ଆଇସ୍କ୍ରିମ୍ ଖାଇନି, ସେଇଟା ବି ଦୀପ୍ତି ଖାଇବ। ଦେଖିପାରୁଥିବେ, ବାଇ ୱାନ୍ ଗେଟ୍ ୱାନ୍ରେ ଆମର ଦୁଇଟା ଫ୍ରି। ତ ଖାଇବା ସରିଲା ପରେ ଆମର ଚାଟ୍ ମାନେ ଆମର ଗୁପଚୁପ୍ ଖାଇବା ସରିଲା, ମୁଁ ଟିକେ ଦେଖିଦେଇଥିଲି କେତେ ବଢ଼ିଆ ସେ ଏନ୍ଜୟ ହେଇଥିଲା। ତ ଦେଖିପାରୁଥିବେ, ତାପରେ ଆମର ଆଉ ଜଣେ ସାଙ୍ଗ ଦେଖା ହେଲା। ଯାହାର ନାଁ ହେଉଛି ମାମାଲି। ତ କଲେଜ ପରେ ବହୁତ ସାଙ୍ଗମାନେ ମ୍ୟାରେଜ୍ କଲା ପରେ ପୁଣି ଯେତେବେଳେ ଯଜ୍ଞରେ ଆମେ ଦେଖା ହେଉଛୁ, ଆମକୁ ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ, ଆମର ଯିଏ ମାମା ମାନେ ମାମାଲି ମ୍ୟାରେଜ୍ କରିଥିଲେ, ବଟ୍ ଯଜ୍ଞରେ ଆମକୁ ଦେଖା ହେଇଗଲେ ଆମକୁ ବହୁତ ଖୁସି ଲାଗିଲା। ତ ସେଇଠି ଆମେ ମିଶିକି ବହୁତ ସାରା, ଢେର ସାରା ମସ୍ତି ବି କରିଛୁ, ଆପଣମାନେ ଦେଖିପାରୁଥିବେ। ତ ମୋତେ ତ ବହୁତ ଖୁସି ଲାଗିଲା, କାରଣ ବହୁତ କଲେଜ ଫ୍ରେଣ୍ଡ ଆଉ ସ୍କୁଲ ଫ୍ରେଣ୍ଡ ମାନେ ଯେଉଁଠି ଦେଖା ହେଇଯାଆନ୍ତି, ବହୁତ ବଢ଼ିଆ ଲାଗେ। ୱାନ୍ ବାଇ ୱାନ୍ ଦେଖାଉଛି। ଏ ତ ଖୁସିରେ ମୁଁ ଛାଡ଼େ। ସେଥିପାଇଁ ଆମେ ମାନେ ଏ ଯଜ୍ଞଟା କେବଳ ଆମ ବନ୍ଧୁ ମିଳନ ପାଇଁ ହେଇଥିଲା। ଆଉ ସମସ୍ତେ ରତ୍ନାକର ମାସକୁ। ତାପରେ ମୁଁ ବାହାରି ପଡ଼ିଥିଲି ବେଲୁନ୍ ଫୁଟାଇବା ପାଇଁ। ତ ଦେଖନ୍ତୁ, ଏଇଠି ବେଲୁନ୍ ଫୁଟାଇବା ମୋତେ ବହୁତ ଇଚ୍ଛା ଲାଗେ, ବଟ୍ ନିଶାନ ହୁଏନି। ବଟ୍ ମୁଁ ଟ୍ରାଏ କଲି ଟିକେ ଫୁଟାଇବା ପାଇଁ, ବଟ୍ ଫାଷ୍ଟ ଇଏରେ ହିଁ ମୋର ଗୋଟେ ବେଲୁନ୍ ଫୁଟି ଯାଇଥିଲା। ଦେନ୍ ସେକେଣ୍ଡରେ ଆଉ ହେଲାନି ମୋର, କାରଣ ମୋତେ ମାତ୍ର 5ଟା ହିଁ ମିଳିଥିଲା। 5ଟା ଭିତରୁ ମୁଁ ତିନିଟା ଅଲରେଡ଼ି ଲସ୍ କରିଦେଲି, ପଇସା ବି ୱେଷ୍ଟ କରିଦେଲି, କାରଣ ବେଲୁନ୍ ଫୁଟିବାର ନାଁ ହିଁ ନେଉନି। ତ ଟିକେ ଯେହେତୁ ଯଜ୍ଞରେ ଆସୁଛି, ତ ଟିକେ ମଜା ମସ୍ତି ଟିକେ କରିବାକୁ ପଡ଼ିବ। ତ ମୁଁ ଚାଲି ଯାଇଥିଲି ମୋର ନିଶାନ ବାଜିବାର, ବଟ୍ ମୁଁ ଫେଲ୍ ହେଇଯାଇଥିଲି। ତ ସରିଲା ଆମର ବୁଲାବୁଲି। ଦେନ୍ ଏବେ ଆମେ ଚାଲିଗଲୁ ଭୋଗ ଖାଇବା ପାଇଁ। ତ ଫାଇନାଲି ଆମେ ଭୋଗ ଖାଇବା ପାଇଁ ବସିଗଲୁ। ତ ଏତେ ଗହଳି ଭିତରେ ବି ଆପଣ କୋଦଳା ଯଜ୍ଞକୁ ଯେତେବେଳେ ବି ଯିବେ, ଖାଇବାର ବ୍ୟବସ୍ଥା ବହୁତ ବଢ଼ିଆ ସେ ହେଇଛି, କାରଣ ମାନେ ଏତେ ମାନେ ଗହଳି ଭିତରେ ବି ସମସ୍ତଙ୍କୁ ଲାଇନ୍ ବାଇ ଲାଇନ୍ ଛଡ଼ା ହେଉଛି। ତ ଆମେ ବହୁତ ଶୀଘ୍ର ଭିତରେ ପଶି ଯାଇଥିଲୁ, ତ ଆମକୁ ଖାଇବା ବି ଅଲମୋଷ୍ଟ ମିଳିଗଲାଣି। ତ ଆମର ଭୋଗ Finally ଆମକୁ ଭୋଗ ଯଜ୍ଞକୁ ଯିବେ ଆଉ ମିଳିଗଲାଣି, ମହାପ୍ରଭୁଙ୍କ ଖାଇକି ଏବେ ପ୍ରସାଦ ଖାଇବେନି ତ ଆପଣଙ୍କୁ ଭଲ ଲାଗିବନି। ତ ସେଇଟା ତ ନିହାତି ଦରକାର ନା। ତା ଭିତରେ ଖାଇବା ସମୟରେ ମୁଁ ଦେଖିଦେଲି ଆମର କୋଦଳା କିଙ୍ଗ ହେଉଛି ଆମ ସୂର୍ଯ୍ୟ ଭାଇ। ତ ସିଏ ଗୋଟେ ବିଧାୟକ ହେଇକି ବି ସେଇଠି ମାନେ ଆମର ଯେଉଁ ଖାଉଛନ୍ତି ଖାଇବା ସ୍ଥାନରେ, ତ ସେଇଠି ସେ ନିଜେ ଠିଆ ହେଇକି ସବୁ ଦେଖୁଛନ୍ତି, ଆମର ଯେତିକି ସବୁ ଭକ୍ତମାନେ ଆସୁଛନ୍ତି ଯଜ୍ଞକୁ, କେମିତି ଭଲସେ ଖାଇକି ଯିବେ, କେମିତି ତାଙ୍କର ସୁରକ୍ଷିତ ପାଇଁ ସେ ନିଜେ ଠିଆ ହେଇକି ସେଇଟା ଯେଉଁ କରୁଛନ୍ତି, ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଥିଲା। କାରଣ ସୂର୍ଯ୍ୟ ଭାଇଙ୍କର ଏଇ ଯେଉଁ ଚେଷ୍ଟା ମୋତେ ବହୁତ ଭଲ ଲାଗେ। ତାଙ୍କର ସବୁ ଚେଷ୍ଟାରେ କିଛି ନା କିଛି ଥାଏ ଯେ ମାନେ ଆମର ଲୋକମାନଙ୍କର କେମିତି ଭଲ ହୁଏ। ତ ସେତିକି ଭିତରେ ମୁଁ ଯାଇକି ତାଙ୍କ ପାଖରେ ଗୋଟେ ସେଲ୍ଫି ନେଇଯାଇଥିଲି। ତ ସୂର୍ଯ୍ୟ ଭାଇଙ୍କୁ ଦେଖି ବହୁତ ଖୁସି ଲାଗିଲା, ତାଙ୍କ ସହିତ ମିଶିଲି, ତ ଆସିଲି ଦେନ୍। ଫାଇନାଲି ଆମର ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ଏବେ ଯାଉଛୁ। ବୁଲି ବୁଲି ହାଲିଆ ହେଇଗଲୁଣୁ। ବହୁତ ବୁଲାବୁଲି ହେଲା, ଚାରିଆଡ଼େ ବୁଲାବୁଲି ହେଲା, ଭୋଗ ବି ଖିଆ ହେଲା। ଏଇ ବିଚାରା ପୁରା ଥକି ଗଲାଣି। ଜଲ୍ଦି ଆମେ କେମିତି ଯିବୁ ତା ପାଇଁ ଭାବୁଛୁ। ଥକିନି, ବାବା ଗାଳି କଲେଣି। ଓ ମାଇ ଗଡ୍, 9ଟା ହେଲାଣି, ତା ବାବା ଗାଳି କଲେ। ତ ବର୍ତ୍ତମାନ ଆସିବା ଭିଡ଼ିଓ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଏବେ ଯିବା ଭିଡ଼ିଓ ଆପଣଙ୍କୁ ଦେଖୁଛି। ବାଏ ବାଏ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। Bye bye.